ମିଠା କଥା ବୁଝିନଥିଲା ତ। ମିଠା କଥା ଚକରରେ କେମିତି ଜଣେ ହେଇଯିବ? ମିଠା କଥା ମାନେ କଣ? ତାହେଲେ ଆମ ତାର କିଛି ସ୍ୱାର୍ଥ ଅଛି କି ତା ପାଖରେ? ଯୋଉଠି ସ୍ୱାର୍ଥ ଥାଏ, ସେ ମିଠା କଥା କହିଲେ ତାର ସ୍ୱାର୍ଥ ହାସଲ କରେ। ଆମେ ତ ସେ କଥା ଆଜି ଆଲୋଚନା ହଉନି। ଆମର ପ୍ରଥମ ଆଲୋଚନା ହେଉଛି ସ୍ପଷ୍ଟ କଥା। ତ ଆମେ ସ୍ପଷ୍ଟ କଥା କହିକିରି, ମାନେ ବୁଝୁଛ କଣ କହୁଛି? କୋଶ୍ଚିନ୍ ଠିକ ଅଛି। ଏଇ ଯୋଉ ପାର୍ଟଟା ଚାଲିଛି, ଜଣେ ସ୍ପଷ୍ଟ କଥା କହିକିରି ମାନେ କେମିତି ତାର ତାକୁ କଷ୍ଟ ଦଉଛି। ତ ଆମେ ସେ ଯୋଉ ସ୍ପଷ୍ଟ କଥାଟାକୁ ଏତେ ନିଷ୍ଠ ଭାବରେ ଆମେ ଯଦି ପ୍ରେଜେଣ୍ଟ ପ୍ରେଜେଣ୍ଟ କରିବା ତାକୁ, ବା ଗୋଟେ କଥାଟାକୁ ଏମିତି ୱେରେ ଆମେ ତାକୁ କହିବା, ଯାହା ଫଳରେ ସେ ଲୋକଟା ବି ତାକୁ ରିସିଭ୍ କରିବ, ତା ମନକୁ ଦୁଃଖ ହବନି। ଆମର ଅର୍ଥ ଏହା ନୁହଁ ଆମେ ତାକୁ ସ୍ପଷ୍ଟ କଥା କହି ଗୋଟେ କହନ୍ତିନି, ଭାଇ ମୁଁ ଭାଇ କହିବା ଲୋକ, ରୋକଠୋକ ମୁଁ ନୁହେଁ। ସେଠିକି ସେ ଯାହା ଭାବୁଛି ହବ, ଖରାପ ଭାବିଲେ ହବ, ସମ୍ପର୍କ ତୁଟି ଯାଉ, ଏମିତି କହନ୍ତି ନା? ଏଇ ଭାବଟା ସମସ୍ତଙ୍କ ଭିତରେ ରହିଛି। ନାଇଁ, ଏଇଟା ହଉଛି ଅହଙ୍କାର। କିନ୍ତୁ କହିଲା ନା, ଯାହା ପାଖରେ ଜ୍ଞାନ ଥାଏ ସେ ସବୁବେଳେ ନମ୍ର ନା ସବୁବେଳେ ନଇଁକି ଥାଏ। ତ ସେ ଭାବଟା ବୁଝିବାର ଅଛି। ଯୋଉମାନେ ଏ କଥା କହୁଛନ୍ତି, ସେ ଅହଙ୍କାରରେ କହୁଛନ୍ତି। ମାନେ ସେ ତା ଭୁଲଟାକୁ ଦେଖୁଛି ତ ମୁଁ କହିବି ଭାଇ, 10ଟା କହୁଛି ଭାଇ, କହିବି ମାନେ କହିବି ଭାଇ। ତମ ଭୁଲଟା ଦିଅ, ତମକୁ ଯଦି 10ଟା କହିବାରେ କୁହେ, ତମକୁ ଯଦି ସପୋଜ 10ଟା ଲୋକ ଛାଡ଼ିଦେବ ଭାଇ, ଆପଣଙ୍କୁ ଏକୁଟିଆ ଯଦି ଏକୁଟିଆ ବି ଥିଲେ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ଗୋଟେ କହିବି। କୋଉ ମାନେ କହିପାରିବି ସେ କଥାଟା? ଯାହାର ଯାହା ପ୍ରତି କରଣୀୟ ରହିଛି। ମୋ ବାପା ମା ମତେ କରୁଛନ୍ତି ବୋଲି ସିଏ ମତେ ରୋକଠୋକ କଥା କୁହନ୍ତି, ମତେ ସେ ରିଆକ୍ସନ ହଉନି। ବୁଝିଲେ ନା କଥା? ତା ଆପଣ ବାପା ମା କରିବାର ରହିଛି। ଆଉ ମୁଁ ବା ତମ ପାଇଁ କଣଟା କରିଛି ଭାଇ? ମୁଁ ତ କାହା ପାଇଁ କିଛି କରିନି। ତାର ମୁଁ ତ କିଏ ହକ ଦେଲା ମତେ ଷ୍ଟ୍ରଙ୍ଗଲି ହାର୍ଡଲି ତ ଆପଣଙ୍କ ରିପ୍ରେଜେଣ୍ଟ କରିବା ପାଇଁ ସେ କଥାଟାକୁ? ତା ମାନେ ଏଠି ସମ୍ପର୍କ ମୁଁ ଯୋଡ଼ିବାର ଆସିନି, ସମ୍ପର୍କ କାଟିବାର ବାଟଟା ମୁଁ ତିଆରି କରିଦେଲି। ତାମାନେ ମୁଁ ଠିକଟା କହିଲି, ବଟ୍ ସେ ଠିକଟା ମୋର କଣ ହେଲା? ସେ ଲୋକର ଅମଙ୍ଗଳ ହେଲା। ବୁଝୁଛ ନା? ସେ ଲୋକଟା ଆପଣଙ୍କୁ ଘୃଣା କରିବ ନା, ସେ ଲୋକଟା ବେଳେ ବେଳେ କଟିଯିବ। ଏମିତି କଟି ଯାଇଛନ୍ତି ନା, କେତେ ଲୋକ ଏମିତି କଟି ଯାଇଛନ୍ତି। ସେଟା ଶିଖିବା କେମିତି ଆମେ? ହଁ, ଗୋଟେ କଥା ହଉଛି ଆପଣଙ୍କର ନିଜକୁ ତା ଜାଗାରେ ପକେଇକି ରଖିବେ, ଭାବିବେ। ସେଠି ତ କୁହା ନା, କହିବା ଆଗରୁ ଭାବ 10 ଥର। ବିବେଚନା କରୁ। ବିବେଚନା, ଆମେ ତ କିଛି ବିବେଚନା କରୁନୁ ନା, ଆନାଲିସିସ୍ କରୁ। ପାଟି ପାଇଛେ ନା ଧଡକିନା ପାଟି ବାହାରିଲା। ଭାଇ, ଟିକେ ଦୟା କରିକି ଟିକେ ପାଟି ଖୋଲିଲା ପରେ ଆଉ ସେ ଟେକା ହାତରୁ ଖସିଗଲେ ଆଉ ରିଟର୍ନ ଆସିବ? ଆଉ ଆସିବ କି? ତ 10 ଥର ଭାବନ୍ତୁ କହିବା ପୂର୍ବରୁ। ସେଥିପାଇଁ ସବୁବେଳେ ଅଳ୍ପ ଶୁଣେ, ଅଧିକା ଶୁଣିବେ, ଅଳ୍ପ କହିବେ। ଆମେ କଣ କରୁଛେ ନା, ଅଧିକା କହୁଛେ, ଅଳ୍ପ ଶୁଣୁଛେ। ସବୁ ଭାବ ଆମ ଭିତରେ ଚେଞ୍ଜ ହେଇଗଲାଣି। କାହିଁ ଏତେ ଜ୍ଞାନୀ ମିଳିଲି? ନା ପାଇଁ ନାମଧ୍ୟାନ ପ୍ରୟୋଜନ ଅଛି? ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବେ ନାମଧ୍ୟାନ ରହିଛି। ଯୋଉମାନେ ନାମଧ୍ୟାନ କରନ୍ତି, ସେମାନେ କଣ କରନ୍ତି ନା, ମାନେ ସ୍ଥିର ତାଙ୍କର ମନ ହୁଏ, ସେମାନେ ଗ୍ରହଣ କରିପାରନ୍ତି। ପ୍ରତିଟି ଭଲ ମନ୍ଦର ବିଚାର ତାଙ୍କ ଭିତରେ ସୃଷ୍ଟି ହୁଏ। ସାଧାରଣ ଯୋଉ ନାମଧ୍ୟାନ କରୁନି, ଏଇଠି ଆଲୋଚନା ଶୁଣିବ, କିନ୍ତୁ ତା ଚରିତ୍ର ଭିତରେ ଫୁଟିବ ନା। ଶୁଣିଦେଲା ଟିକେ ସାମଗ୍ରୀ, ତା ଭାବ ଭାବ ମିଳ ଯିବ, କିନ୍ତୁ ଇନଷ୍ଟାଣ୍ଟ ଗୋଟେ ସିଚୁଏସନ କ୍ରିଏଟ୍ ହବ, ସେ ସିଚୁଏସନକୁ କିନ୍ତୁ ହ୍ୟାଣ୍ଡେଲ କରିକି ସେ ଜାଗାରେ ସିଏ ଛଳେ ବଳେ କୌଶଳ କେମିତି କଣ କରିକି ସେଟା ସିଚୁଏସନ ହ୍ୟାଣ୍ଡେଲ କରିବ, କିନ୍ତୁ ତା ଭିତରେ ସେ ଗୁଣ ନାହିଁ। କାହିଁକି ନା ସିଏ ପ୍ରକୃତ କର୍ମ ଭିତରେ ନାହିଁ। ଯଦି ସେ ନାମଧ୍ୟାନ ଭିତରେ ରହୁଛି, ଠାକୁରଙ୍କ ଲାଗିକି ରହୁଛି, ଠାକୁରଙ୍କର କର୍ମ ଭିତରେ ରହୁଛି, ଅର୍ଘ୍ୟ ଭିକ୍ଷା ତ ଆସିଲା ନା। ତ ଅର୍ଘ୍ୟ ଭିକ୍ଷା ଭିକ୍ଷା ସବୁ କରିକି ତାଙ୍କ ଭିତରେ ଅହଙ୍କାରଟା ଫୁଟଣି। ଏଇ ଅହଙ୍କାର ଦୋଷ ଗୋଟେ। ନା, ମୋର ଗୋଟେ ନାଇଁ ମନେ କହିବି ତମର ଆଲୋଚନା କରି। ଠାକୁର କହୁଛନ୍ତି ଯେ ନାମଧ୍ୟାନ କଲେ ମଣିଷର ଯୋଉ ମଣିଷ ନିଜକୁ ନିଜେ ଚିହ୍ନେ। ଠାକୁର କହିଲେ ନାମଧ୍ୟାନରେ ମଣିଷର ଆତ୍ମବିଶ୍ଳେଷଣ ହୁଏ। ଆତ୍ମବିଶ୍ଳେଷଣ ବା ସେଲ୍ଫ ଆନାଲିସିସ୍, ସେଲ୍ଫ କରେକ୍ସନ ବା ଆତ୍ମସଂଶୋଧନ ଓ ଆତ୍ମନିୟନ୍ତ୍ରଣ। ଆତ୍ମବିଶ୍ଳେଷଣ, ଆତ୍ମସଂଶୋଧନ, ଆତ୍ମନିୟନ୍ତ୍ରଣ, ଏ ତିନିଟା ଜିନିଷ ହୁଏ। ତ ଅଭିଯୋଗ କହିଲେ ନିୟନ୍ତ୍ରଣ ଜିନିଷ ଏମିତି ମଣିଷ ନିଜର ଭୁଲଟା କୋଉଠି ହେଉଛି, କ'ଣ କଲେ ଠିକ୍ ହବ, ଏଇ ଯୋଉ ଠିକ୍ କରିବା ଭିତରେ ସଚେତନ ରହିଲେ ତା ଭିତରେ ନିୟନ୍ତ୍ରଣ ଭାବଟା ପଳେଇ ଆସିବ। ନହେଲେ କୁହନ୍ତୁ ଆପଣ। ଯଦି ସବୁ ଜିନିଷ ଜାଣିକିରି ମୋର ହଉନି, ପଚାରୁଥିଲେ, ଖାଉଛ ପଚାରୁଥିଲେ ନା, ହଉନି ମାନେ କ'ଣ? ହବନି କୋଉ ଜିନିଷ ଦୁନିଆରେ ନାହିଁ। ଏମିତି ଜିନିଷ ଜିନିଷ ନାହିଁ ହବନି। ହଉନି ମାନେ ଆମେ ଚେଷ୍ଟା କରିଲେ, ଚେଷ୍ଟା କଲେ ସବୁ କିଛି ଭାଇ ହବ। ବୁଝୁଛି ତ? ସେଟା ଭାବିବାକୁ ପଡ଼ିବ, ଟିକେ ଟିକେ ଠାକୁରଙ୍କ ଧାରା ରହିବାକୁ ପଡ଼ିବ, ଟିକେ ଧ୍ୟାନ କରିବାକୁ ପଡ଼ିବ, ଚଲାରେ ବୁଲାରେ ଜପ କରିବାକୁ ପଡ଼ିବ। ଠାକୁରଙ୍କର ଶକ୍ତି ଦୟା ହେଲେ ହିଁ ସବୁ ଜିନିଷ ହୁଏ। ନିଜର ତ ମାନେ ନିଜର କରିବାଟା ଦରକାର। ମାନେ ମନକୁ ମନ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟେ ଜିନିଷ, ସେଟା ହଉଛି ବାପା ମାଙ୍କ ସଂସ୍କାର ଯଦି ଥିବ, ତାହେଲେ ତା ଭିତରେ କିଛି ଥିବ। ଲୋକଟାକୁ ସେ ଶିକ୍ଷା, ଠାକୁରଙ୍କ ଦୀକ୍ଷା ନେଇନି, ସେ କୌଣସି ପ୍ରକାର ବିଧାନ ଭିତରେ ନାହିଁ, ଫିର ବି ତା ଭିତରେ ସେ ପୋଲାଇଟନେସଟା ତା ଭିତରେ ରହିଛି। ବୁଝିହଉଛି? ତା ମାନେ ଆମେ ଏଠି ସତ୍ କହିବାକୁ ଡରିବାନି। ଭକ୍ତିର ଯୋଉ କୋଶ୍ଚିନ୍ଟା, ବୁଝୁଛୁ ତ? ଆମର ଯୋଉଠି ଯୋଉଠି ଆମର ଫାଇଦା ଥାଏ, ସେ ଜାଗାରେ ଆମେ ମାନେ କଣ କରୁ? ପୋଲାଇଟଲି ବା ନର୍ମାଲି, କିନ୍ତୁ ଆମେ ସ୍ପଷ୍ଟ। ତାମାନେ ନା, ଏଠି କଥା କହୁଛେ, ଆମେ ସ୍ପଷ୍ଟ କହିବା କିନ୍ତୁ ପୋଲାଇଟଲି କହିବା, ଯାହାଫଳରେ ସେ ଲୋକଟା ଖୁସି ହେଇଯିବ, ଗ୍ରହଣ କରିବ। ଯାହା ଭାଇ ସେଇ କଥା ହାର୍ଡଲି କହିଲେ ଆମେ ତାକୁ ଭାରି କଷ୍ଟ ହବ। ଆମେ କଷ୍ଟ ଦେବା ପାଇଁ କଥାଟା କହିବି। ତେଣୁ ଗୋଟେ ଗୋଟେ ସତଟା ସେ ସାଂଘାତିକ କ୍ଷତି କରେ। ଆମେ କ୍ଷତି କରିବା ଆସିଲା, ଆମେ ଆମେ ତାର ଭଲ କରିବା ଚିନ୍ତା କରୁଛେ ନା। ତ ଆମେ ସେ ସତଟାକୁ ଏମିତି କହିବା, ରିପ୍ରେଜେଣ୍ଟ କରିବା, ସେ ଲୋକଟା ଗ୍ରହଣ କରିବ। ବୁଝିଲୁ?